ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ବଶୀକରଣର ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟକୁ କରିବା ପାଇଁ ଆପଣଙ୍କୁ ନା କୌଣସି ମନ୍ତ୍ରତନ୍ତ୍ରର ଆବଶ୍ୟକତା ଅଛି ଆଉ ନା ଏଥିପାଇଁ ଆପଣଙ୍କୁ କୌଣସି ସାଧନା ମଧ୍ୟ କରିବାକୁ ପଡ଼ିବ। ଆପଣ କେବଳ ଗୋଟେ ଛୋଟିଆ କ୍ରିୟାକୁ କରି ଏ କାମକୁ ଖୁବ୍ ସହଜରେ କରିପାରିବେ। ଫ୍ରେଣ୍ଡସ୍, ସେ କୌଣସି ବି ନାରୀ, ବିବାହିତ ହୁଅନ୍ତୁ ଅବା ଅବିବାହିତ, ଆଜିର ଭିଡ଼ିଓରେ ବତାଇବାକୁ ଥିବା ଉପାୟଟିକୁ ଆପଣ କରିବା ପରେ ଆପଣ ଯେ କେବଳ ତାଙ୍କୁ ବଶ କରିଦେବେ ତା ନୁହେଁ, ବରଂ ତାଙ୍କ ମନରେ ଆପଣ ଆପଣଙ୍କ ପ୍ରତି କାମ ଭାବନାକୁ ମଧ୍ୟ ଉତ୍ପନ୍ନ କରାଇପାରିବେ। ଏହି ଉପାୟଟିକୁ ଆପଣ କରିବା ପରେ ଦୁନିଆରେ ଏପରି କୌଣସି ବି ନାରୀ ନାହାନ୍ତି, ଯାହା ଉପରେ କି ଏହି ଉପାୟର ପ୍ରଭାବ ନ ପଡ଼ିବ। ନିଜ ରୁଷିଥିବା ପ୍ରେମିକା ହୁଅନ୍ତୁ ଅବା ପତ୍ନୀ, ଯେପର୍ଯ୍ୟନ୍ତ ଆପଣଙ୍କ ସହିତ ତାଙ୍କର ମିଳନ ନ ଘଟିଛି, ସେ ପର୍ଯ୍ୟନ୍ତ ସେ କ୍ଷଣୁଟିଏ ମଧ୍ୟ ବସିପାରିବେନି। ସେ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ପାଇବା ପାଇଁ ବିକଳ ହୋଇ ଧାଇଁ ଆସିବେ। ଫ୍ରେଣ୍ଡସ୍, ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ଥିବା ଏହା ଗୋଟେ ଶକ୍ତିଶାଳୀ ଟୋଟକା। ତାହେଲେ ଆସନ୍ତୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ସେ ଉପାୟଟି ବିଷୟରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଉପରେ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ବଶୀକରଣର ଏହିଭଳି ଜେନ୍ୟୁନ୍ କଣ୍ଟେଣ୍ଟ ଗୁଡ଼ିକୁ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଉପାୟକୁ ଆପଣଙ୍କୁ ଜଣାଇବା ପୂର୍ବରୁ ଆମେ କହି ରଖୁଛୁ ଯେ ଏହା ପ୍ରାପ୍ତବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ଭିଡ଼ିଓ। ତେଣୁ ଏ ଭିଡ଼ିଓକୁ ଦେଖିବା ପରେ ଯଦି କାହା ମନରେ କଷ୍ଟ ହୁଏ, ସେଥିପାଇଁ ଆମେ ଦୁଃଖିତ। ଆମେ କେବଳ ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ଥିବା ତଥ୍ୟକୁ ନେଇ ହିଁ ଭିଡ଼ିଓ ବନାଉଛୁ, ଯାହା ଆପଣଙ୍କ ପାଇଁ କିଛି ମନୋରଞ୍ଜନ ତଥା ଜ୍ଞାନ ଆହରଣ ପାଇଁ ହିଁ ଉଦ୍ଦିଷ୍ଟ। ଫ୍ରେଣ୍ଡସ୍, ବେଳେବେଳେ କିଛି ଛୋଟ ଛୋଟ ଘଟଣାକୁ ନେଇ ନିଜର ପ୍ରେମିକା ଅବା ପତ୍ନୀ ସହିତ ମତାନ୍ତର ଘଟି ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଆଉ ସେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପ୍ରେମ ପାତ୍ରକୁ ଆକର୍ଷିତ କରିବା ନିହାତି ଆବଶ୍ୟକ ହୋଇପଡ଼େ। କିନ୍ତୁ ଯଦି ସାଧାରଣ ଭାବରେ ପ୍ରେମିକାକୁ ମନେଇବା ସମ୍ଭବ ନ ହୁଏ, ତାହେଲେ ଏଥିପାଇଁ କିଛି ବାହ୍ୟ ଶକ୍ତିର ଆବଶ୍ୟକତା ମଧ୍ୟ ପଡ଼ିପାରେ, ଯେଉଁ ଶକ୍ତି କି ପ୍ରେମିକାର ମନକୁ ପରିବର୍ତ୍ତନ କରିବା ପାଇଁ ଆମକୁ ସାହାଯ୍ୟ କରିବ। ତେବେ ଫ୍ରେଣ୍ଡସ୍, ଆଜି ଯେଉଁ ଉପାୟ ବିଷୟରେ ଆମେ କହିବାକୁ ଯାଉଛୁ, ତାହା ଏକ ଶକ୍ତିଶାଳୀ କ୍ରିୟା। ଆଉ ଯଦି ଏ କ୍ରିୟା କରିବାର ସମୟ ବିଷୟରେ ଜାଣି ରଖିବା, ତେବେ ଆପଣ ଏ କ୍ରିୟାକୁ କେବଳ ଶନିବାର ଦିନ ହିଁ କରିପାରିବେ। ଶନିବାର ଛଡ଼ା ଏହା ଆଉ କୌଣସି ବାରରେ ବି ଆପଣ କରିପାରିବେନି। ତେବେ ଏ ଉପାୟକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ନିଜ ପ୍ରେମିକାର ବାମ ପାଦ ତଳୁ କିଛି ଧୂଳିକୁ ନେଇ ଆସନ୍ତୁ। ଗୋଟେ କଥା ମନେ ରଖିବେ, ଧୂଳି କେବଳ ନିଜ ପ୍ରେମିକାର ବାମ ପାଦ ତଳୁ ହିଁ ଆଣିବେ। ଏମିତି ନୁହେଁ ଯେ ଆପଣ କୌଣସି ବି ପାଦ ତଳୁ ଅବା ଛିଡ଼ା ହୋଇଥିବା ସ୍ଥାନରୁ ଆଣିବେ। ତେଣୁ ଯେତେବେଳେ ବି ଆପଣ ଧୂଳି ଆଣିବେ, ଖୁବ୍ ଧ୍ୟାନ ସହ ହିଁ ଆଣିବେ। ଧୂଳି ଛଡ଼ା ଏ କାମକୁ କରିବା ପାଇଁ ଆପଣଙ୍କୁ ପ୍ରେମିକାର କିଛି କେଶର ମଧ୍ୟ ଆବଶ୍ୟକ ପଡ଼ିବ। ତେବେ ଆପଣ ପ୍ରେମିକାର ମୁଣ୍ଡ ବାଳକୁ କେମିତି ଆଣିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଏ କ୍ରିୟାକୁ କରିବା ପାଇଁ ଆପଣଙ୍କୁ ପ୍ରଥମେ ଧୂଳିରେ ଅଳ୍ପ କିଛି ପାଣିକୁ ମିଶାଇ ତାକୁ ଗୋଟେ ମାଟିର ପ୍ରତିମା ଆକାରର ବନେଇ ଦିଅନ୍ତୁ। ଆଉ ଯେତେବେଳେ ଆପଣ ପ୍ରତିମାକୁ ବନେଇ ଦେବେ, ପ୍ରତିମାର ମୁଣ୍ଡ ଉପରେ ଆପଣ ଆଣିଥିବା ପ୍ରେମିକାର ଚୁଟି ଗୁଡ଼ିକୁ ଲଗାଇ ଦିଅନ୍ତୁ। ଆଉ ପ୍ରତିମାର ଗୁପ୍ତାଙ୍ଗ ଯେଉଁଠି, ସେ ଜାଗାରେ ନିଜର କିଛି ଧାତୁକୁ ମଧ୍ୟ ପକାଇ ଦିଅନ୍ତୁ। ଆପଣ ଏତିକି କରିସାରିବା ପରେ ସେ ପ୍ରତିମାଟିକୁ ଗୋଟେ ନୀଳ ରଙ୍ଗର କପଡ଼ାରେ ଗୁଡ଼ାଇ ତା ଉପରେ ଆପଣ କିଛି ସିନ୍ଦୁରକୁ ମଧ୍ୟ ଢାଳି ଦିଅନ୍ତୁ। ଆପଣ ଯେତେବେଳେ ଏ ସବୁ କାମକୁ କରିଦେବେ, ଏହାପରେ ସେ ପ୍ରତିମାଟିକୁ ନେଇ ନିଜ ପ୍ରେମିକାର ଘର ଆଗରେ ପୋତି ଦେଇକି ଆସନ୍ତୁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଏ କାମକୁ କରୁଥିବେ, ସବୁବେଳେ ଧ୍ୟାନର ସହ ହିଁ କରିବେ, ଯେମିତିକି ଏ କାମ କରୁଥିବା ଭିତରେ ଆପଣଙ୍କୁ ଯେପରି କେହି ବାଧା ନ ଦିଅନ୍ତି। ଆପଣ ଏତିକି କରିବା ପରେ ଆପଣ ଦେଖିବେ, ଆପଣଙ୍କ ପ୍ରେମିକା ଯେତେବେଳେ ସେ ପ୍ରତିମାଟିକୁ ଡେଇଁ ବାହାରକୁ ବାହାରିବେ, ସେ ତୁରନ୍ତ ଆପଣଙ୍କ ବଶରେ ହୋଇଯିବେ। ପ୍ରତିମାକୁ ଡେଇଁବା ପରେ ତାଙ୍କ ମନରେ ଆପଣଙ୍କ ପ୍ରତି କାମ ଭାବନା ଜାଗ୍ରତ ହେବାକୁ ଲାଗିବ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଉପାୟଟିକୁ କେବଳ ଗୋଟେ ସାଧାରଣ ଉପାୟ ବୋଲି ଭାବୁଥାନ୍ତି, ତେବେ ଆପଣ ଜମା ବି ଏ ଭୁଲକୁ କରନ୍ତୁନି। ଏହା ଗୋଟେ ଶକ୍ତିଶାଳୀ ଟୋଟକା, ଯାହା 100% କାମ କରିବ। ଏ ଉପାୟକୁ କରିବାର କେବଳ ସର୍ତ୍ତ ଏତିକି ଯେ ଆପଣ କେବଳ ନିଜ ପ୍ରେମିକା ଉପରେ ହିଁ ଏ ଉପାୟକୁ ପ୍ରୟୋଗ କରିପାରିବେ। ପ୍ରେମିକା ଛଡ଼ା ଆପଣ ଏ ଉପାୟକୁ ଅନ୍ୟ କାହା ଉପରେ, ନଚେତ୍ କେବଳ ନିଜର କାମନା ବାସନାକୁ ପୁରା କରିବା ପାଇଁ ଆପଣ ଏ ପ୍ରୟୋଗକୁ ଜମା ବି କରନ୍ତୁ ନାହିଁ। ନହେଲେ ଏହାର ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।